ହାଇ ଫ୍ରେଣ୍ଡସ୍, ଓଡ଼ିଆ ଛୁଆରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟିଏ ବିଗ୍ ବ୍ରେକିଂ ନ୍ୟୁଜ୍ ରହିଛି। ତ ବ୍ରେକିଂ ନ୍ୟୁଜ୍ଟି ହେଉଛି, ପିଏମ୍ କିସାନ ଯୋଜନାରେ ଚାଷୀମାନଙ୍କୁ 6,000 ଟଙ୍କା ବଦଳରେ 36,000 ଟଙ୍କା ମିଳିବାକୁ ଯାଉଛି। ତ କେମିତି 36,000 ଟଙ୍କା ମିଳିବ ସେ ବିଷୟରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ 36,000 ଟଙ୍କା ପାଇବାକୁ ହେଲେ ଅନଲାଇନ୍ରେ କେମିତି ଆବେଦନ କରିବେ ତାହା ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ମୁଁ କହିବି। ତା ସହିତ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ତା ସବୁ ଡିଟେଲ୍ସ ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ସୂଚନା ଦେବି। ତେଣୁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଆସୁଥିବା ଓଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଚାଷୀମାନଙ୍କ ପାଇଁ ଯେତେ ସବୁ ନୂଆ ଯୋଜନା ଆସୁଛି ଏବଂ ପୁରୁଣା ଯୋଜନା ରହିଛି ତାର ସୂଚନା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇବେ। ତା ସହିତ ପ୍ରତ୍ୟେକ ଦିନର ମର୍ଣ୍ଣିଂ ନ୍ୟୁଜ୍ ମଧ୍ୟ ଦେଖିବାକୁ ପାଇପାରିବେ ଏଇ ଚ୍ୟାନେଲରୁ। ତ ଚାଲନ୍ତୁ ଆଜିକାର ଯେଉଁ ବ୍ରେକିଂ ନ୍ୟୁଜ୍ଟି ରହିଛି ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ପିଏମ୍ କିସାନ ଯୋଜନାରେ ଚାଷୀମାନଙ୍କୁ 6,000 ଟଙ୍କା ବଦଳରେ 36,000 ଟଙ୍କା ମିଳିବାକୁ ଯାଉଛି। ତ କେମିତି ମିଳିବ ସେ ବିଷୟରେ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ତ ଏଣିକି ପିଏମ୍ କିସାନ ଯୋଜନାରେ ଲାଭ ପାଇପାରିବେ ସମସ୍ତ ଚାଷୀ। ଗୋଟିଏ ବର୍ଷରେ 6,000 ଟଙ୍କା ବ୍ୟତୀତ ପିଏମ୍ କିସାନ ଆକାଉଣ୍ଟ ଧାରୀମାନେ ପ୍ରତି ମାସରେ 3,000 ଟଙ୍କା ପାଇପାରିବେ। ଏଥିପାଇଁ ସେମାନଙ୍କୁ ସିଧାସଳଖ ପିଏମ୍ କିସାନ ମାନଧନ ଯୋଜନାରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହା କୌଣସି କାଗଜପତ୍ର ଆବଶ୍ୟକ କରେ ନାହିଁ, ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ପିଏମ୍ କିସାନ ମାନଧନ ପାଇଁ କୌଣସି ଡକ୍ୟୁମେଣ୍ଟ ଦରକାର ହେବ ନାହିଁ। ଏହି ଯୋଜନାରେ କୃଷକମାନେ 60 ବର୍ଷ ବୟସ ପରେ ପ୍ରତି ମାସରେ 3,000 ଟଙ୍କା ପେନ୍ସନ୍ ପାଇବେ ଏବଂ ପ୍ରତି 4 ମାସରେ 2,000 ଟଙ୍କା କିସ୍ତି ପାଇବେ। ତ ଏହାର ଡିଟେଲ୍ସ ବା ଏହାର ବିବରଣୀ ପିଏମ୍ କିସାନ ସମ୍ମାନ ନିଧି ଯେଉଁ ରହିଛି ତାହା ଆପଣଙ୍କର ଗଭର୍ଣ୍ଣମେଣ୍ଟ ୱେବସାଇଟ pmkisan.gov.in ପାଇପାରିବେ। ତ ଏଇ ଯେଉଁ ଯୋଜନାଟି ହେଉଛି କୃଷକମାନଙ୍କ ପାଇଁ ସବୁଠାରୁ ବଡ଼ ଯୋଜନା। ମୋଦି ସରକାରଙ୍କ ଏହି ପ୍ରୟାସ ଦ୍ୱାରା ପ୍ରତ୍ୟେକ କୃଷକ ଏହାର ଲାଭ ଉଠାଇବାରେ ସକ୍ଷମ ହେବେ, ଯାହାଦ୍ୱାରା ଚାଷ କ୍ଷେତ୍ରରେ ସମସ୍ତ ସମସ୍ୟା ଦୂର ହୋଇପାରିବ। ସରକାର ଏହି ଯୋଜନା ଅଧୀନରେ ଗରିବ ଚାଷୀମାନଙ୍କୁ ବର୍ଷରେ 3 ଥର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିରେ କୃଷକମାନେ 3ଟି କିସ୍ତିରେ 6,000 ଟଙ୍କା ସହାୟତା ପାଉଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିସାନ ମାନଧନ ଯୋଜନା। ଏହି ଅଧୀନରେ 60 ବର୍ଷ ବୟସ ପରେ ପେନ୍ସନ୍ ବ୍ୟବସ୍ଥା ରହିଛି। ଏହା ସହିତ 18 ବର୍ଷରୁ 40 ବର୍ଷ ବୟସ ମଧ୍ୟରେ ଯେକୌଣସି କୃଷକ ଏହି ଯୋଜନାରେ ଅଂଶଗ୍ରହଣ କରିପାରିବେ। ଏହି ଯୋଜନାରେ ବୟସ ଅନୁଯାୟୀ ମାସିକ ଅଂଶଦାନ ଦେବାରେ 60 ବର୍ଷ ବୟସ ପରେ ବାର୍ଷିକ 3,000 କିମ୍ବା 36,000 ଟଙ୍କା ପେନ୍ସନ୍ ପାଇବେ। ତ ଏଥିପାଇଁ ଅଂଶଦାନ ମାସକୁ 55 ଟଙ୍କାରୁ 200 ଟଙ୍କା ମଧ୍ୟରେ ରହିଛି। ଏହା ଗ୍ରାହକଙ୍କ ବୟସ ଉପରେ ନିର୍ଭର କରିଥାଏ। ପିଏମ୍ କିସାନ ଅଧୀନରେ ସରକାର ଗରିବ ଚାଷୀଙ୍କୁ ପ୍ରତିବର୍ଷ 2,000 ଟଙ୍କାରେ 3ଟି କିସ୍ତିରେ 6,000 ଟଙ୍କା ଆର୍ଥିକ ସହାୟତା ଦେଉଛନ୍ତି। ଅନ୍ୟପକ୍ଷରେ ଯଦି ଏହାର ଆକାଉଣ୍ଟଧାରୀମାନେ ପେନ୍ସନ୍ ସ୍କିମ୍ ବା ପିଏମ୍ କିସାନ ମାନଧନରେ ଅଂଶଗ୍ରହଣ କରନ୍ତି ତେବେ ଏହାକୁ ସହଜରେ ରେଜିଷ୍ଟ୍ରେସନ୍ କରିପାରିବେ। ପେନ୍ସନ୍ ଯୋଜନାରେ ପ୍ରତି ମାସରେ ସର୍ବନିମ୍ନ 55 ଟଙ୍କା ଏବଂ ସର୍ବାଧିକ 200 ଟଙ୍କା ଯୋଗଦାନ କରିବାକୁ ପଡ଼ିବ। ଏଥିରେ ସର୍ବାଧିକ ଅଂଶଦାନ 2,400 ଟଙ୍କା ରହିଥିବା ବେଳେ ସର୍ବନିମ୍ନ ଅଂଶଦାନ 660 ଟଙ୍କା ରହିଛି। ଯଦିଓ 2,400 ଟଙ୍କାର ସର୍ବାଧିକ ଅବଦାନ 6,000 ଟଙ୍କା ମଧ୍ୟରୁ କଟାଯାଇଥାଏ ତେବେ 3,600 ଟଙ୍କା ସମ୍ମାନ ନିଧିଙ୍କ ଆକାଉଣ୍ଟରେ ବଳକା ରହିବ।
ଏଥିସହିତ 60 ବର୍ଷ ହେବା ପରେ ଆପଣ ମାସକୁ 3000 ଟଙ୍କାର ପେନ୍ସନ୍ର ସୁବିଧା ପାଇପାରିବେ। ଏହି ପ୍ରକାରରେ ଆପଣ ବର୍ଷକୁ 36000 ଟଙ୍କାର ଲାଭ ସରକାରଙ୍କ ପାଖରୁ ପାଇପାରିବେ। ତ ଏଥିପାଇଁ ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ରେ କେମିତି ଆବେଦନ କରିବେ ଯଦି ଜାଣିପାରୁନାହାନ୍ତି ସେ ରିଲେଟେଡ଼ ମଧ୍ୟ ମୁଁ ଭିଡ଼ିଓ କରିଛି। ଉପରେ ଥିବା ଆଇ ବଟନ୍ରେ ଭିଡ଼ିଓଟିକୁ ଦେଇଦେବି। ଆଇ ବଟନ୍ ଉପରେ କ୍ଲିକ୍ କରି ସେଇ ଭିଡ଼ିଓଟିକୁ ଦେଖିନିଅନ୍ତୁ। ସେହିଭଳି ଆପଣମାନେ ମଧ୍ୟ ଅନଲାଇନ୍ରେ ଆବେଦନ କରି ପିଏମ୍ କିସାନ ଯୋଜନାରେ 36000 ଟଙ୍କାର ଲାଭ ପାଇପାରନ୍ତୁ। ତ ଫ୍ରେଣ୍ଡସ୍, ଏଇଥିଲା ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ଭିଡ଼ିଓଟିକୁ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।